ତାଙ୍କର ଖର୍ଚ୍ଚ କ'ଣ ଆଜି ଗିରଫ ହୋଇଛନ୍ତି କେତେ କ'ଣ ସମ୍ପତ୍ତି ତାଙ୍କର ଆପଣମାନେ ବାଜ୍ୟାପ୍ତି କରୁଛନ୍ତି। ଭିଜିଲାନ୍ସରେ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଲା ପରେ ଶ୍ରୀ ପଦ୍ମନାଭ ହୋତା ଯିଏକି ଆସିଷ୍ଟାଣ୍ଟ ମାଇନିଂ ଅଫିସର କେନ୍ଦୁଝରର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ପାଇ ଆମେ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ଆମେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଥିବାର ଆକଳନ କଲା ପରେ ଆମେ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜଙ୍କ ଠାରୁ ୱାରେଣ୍ଟ ଆଣିଥିଲୁ, ସର୍ଚ୍ଚ ୱାରେଣ୍ଟ, ଏବଂ ଗତକାଲି ତାଙ୍କର 7ଟା ଜାଗାରେ ବିଭିନ୍ନ ଜାଗାରେ ସର୍ଚ୍ଚ କରାଯାଇଥିଲା, ସାଇମଲ୍ଟେନିୟସ୍ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ତାଙ୍କର ଯେଉଁ ଆମେ କାଗଜପତ୍ର ପାଇଥିଲୁ, ବ୍ୟାଙ୍କ ଆକାଉଣ୍ଟ ଏସବୁ ଆକଳନ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ବିରୁଦ୍ଧରେ ହିସାବ ବହିର୍ଭୂତ ସମ୍ପତ୍ତିର ଠୁଳର ପ୍ରମାଣ ଆମକୁ ମିଳିଛି। ସେହି ଆଧାରରେ ଆମେ ଆଜି ଭିଜିଲାନ୍ସ ସେଲ୍ PS କେସ୍ ନମ୍ବର 14/2024 ରେଜିଷ୍ଟ୍ରେସନ୍ କରି ତାଙ୍କୁ ଏବେ କୋର୍ଟ ଚାଲାଣ କରୁଛୁ, ଗିରଫ କରି କୋର୍ଟ ଚାଲାଣ କରୁଛୁ। ତାଙ୍କର ସମ୍ପତ୍ତି ହେଲା ତାଙ୍କର ଝାରପଡ଼ା ମୌଜାରେ କରଡ଼କଣ୍ଟାରେ ଗୋଟେ 4 ମହଲା ବିଲ୍ଡିଂ ଅଛି। ତାପରେ ତାଙ୍କର କେଉଁଝର ଜଗନ୍ନାଥପୁରରେ ତାଙ୍କର ଗୋଟେ 2 ମହଲା ବିଲ୍ଡିଂ ଅଛି। ତାଙ୍କର ନିଜ ଗାଁରେ ସେଠି ଗୋଟେ ମହଲା ବିଲ୍ଡିଂ ଅଛି। ଆଉ ତାଙ୍କର ବଡ଼ ଫାର୍ମ ହାଉସ୍ 5 ଏକରର ଗୋଟେ ଫାର୍ମ ହାଉସ୍ ମିଳିଛି। ତା ବାହାରେ ତାଙ୍କର ଯେଉଁଟାକି ଆରାଉଣ୍ଡ ସେଥିରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ଖର୍ଚ୍ଚ କରିଛନ୍ତି। ତାପରେ ତାଙ୍କର ବେନାମୀ ଫ୍ଲାଟ୍ସ ମଧ୍ୟ 2ଟା ଆମେ ଠାବ କରିଛୁ। ସେଇଟା ତଦନ୍ତ କରାଯିବ ଯେ ଆକ୍ଚୁଆଲି କ'ଣ ତାଙ୍କର ସେଥିରେ ଇନଭେଷ୍ଟମେଣ୍ଟ ଅଛି କି ନାହିଁ। ତା ବାହାରେ ତାଙ୍କର ନାଁରେ 15ଟି ପ୍ଲଟ୍ ବିଭିନ୍ନ ଜାଗାରେ ଏବଂ ଭୁବନେଶ୍ୱରରେ ମଧ୍ୟ 4ଟି ପ୍ଲଟ୍ ତାଙ୍କ ନାଁରେ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ନାଁରେ ଅଛି। ତାପରେ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ ପ୍ରାୟ 54 ଲକ୍ଷ ଟଙ୍କାର ଆମେ ଏଇ ଏନକ୍ୱାରି ସମୟରେ ଆମେ ପାଇଛୁ। ତାପରେ ତାଙ୍କର ଗୋଟେ 4 ହ୍ୱିଲର ଏବଂ 2ଟା 2 ହ୍ୱିଲର ଗାଡ଼ି ପାଇଛୁ। ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଘରକରଣ ଜିନିଷ ତାଙ୍କର ମାନେ ଏଇ 3ଟା ଜାଗାରେ ତାଙ୍କର ଫାର୍ମ ହାଉସ୍, ତାଙ୍କର ଭୁବନେଶ୍ୱର ଘର ଏବଂ ଭବାନୀପାଟଣାରେ ରହୁଥିବା ତାଙ୍କ ସ୍ତ୍ରୀଙ୍କ ଘରରୁ ଆରାଉଣ୍ଡ 27,47,977 ଟଙ୍କାର ହାଉସ୍ ହୋଲ୍ଡ ଆର୍ଟିକଲ୍ସ ବି ଆମେ ପାଇଛୁ। ସାର୍ ତାଙ୍କ ଆୟରୁ କେତେ ପରସେଣ୍ଟ ଅଧିକ ତାଙ୍କର ଏଇଟା ଆୟରୁ 167% ଅଧିକା ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ମିଳିଥିଲା, ଯେଉଁଥିପାଇଁ କି ଆଜି ଆମେ ତାଙ୍କୁ ଗିରଫ କରି କେସ୍ କରି ତାଙ୍କୁ ଏବେ କୋର୍ଟ ଚାଲାଣ କରୁଛୁ। ଫର୍ଦର ତାଙ୍କୁ ଆପଣମାନେ ରିମାଣ୍ଡ ଦେବା ପାଇଁ ସେଇଟା ଏବେ ଡିସାଇଡ଼୍ କରାହେଇନି। ଆମେ ଦେଖିବୁ ତଦନ୍ତ ଏଇ ଭିତରେ ଯଦି ଦେଖିବୁ, ଯଦି ଦରକାର